ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓ ମାଧ୍ୟମରେ। ସୁଭଦ୍ରା ଯୋଜନାର କୁହୁଡ଼ି ସାରା ଓଡ଼ିଶାର ଚତୁଃପାର୍ଶ୍ୱକୁ ଢାଙ୍କି ରହିଛି। ଛୋଟ ଛୋଟ ପାଣି ବୁନ୍ଦା ପରି 1 ଟଙ୍କାର ବର୍ଷା ପ୍ରତ୍ୟେକ ମାଆମାନଙ୍କ ଆକାଉଣ୍ଟକୁ ହୋଇଛି। ତ ଅନେକ ମାଆମାନେ 1 ଟଙ୍କା ବି ପାଇନାହାନ୍ତି। ତାଙ୍କର କେୱାଇସି କମ୍ପ୍ଲିଟ୍ ତ ହେଇଛି, କିନ୍ତୁ ଟଙ୍କା ମିଳିନାହିଁ। ତ କେତେ ମାଆମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇନାହିଁ, କିନ୍ତୁ ତାଙ୍କୁ 1 ଟଙ୍କା ଲେଖା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ କମେଣ୍ଟର ଉତ୍ତର ଦେବାକୁ ଯାଉଛି। ପ୍ରଥମ ପ୍ରଶ୍ନଟି ହେଉଛି, ବ୍ୟାଙ୍କ ଆକାଉଣ୍ଟରେ ଯଦି 1 ଟଙ୍କା ଆସିନାହିଁ କିମ୍ବା ମେସେଜ୍ ବି ଆସିନାହିଁ, ତ କ'ଣ କରିବେ? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ବ୍ୟାଙ୍କ ଆକାଉଣ୍ଟରେ ଅନ୍ୟ ନମ୍ବରଟି ଲିଙ୍କ ଅଛି, କିନ୍ତୁ ମେସେଜ୍ ଆସିନାହିଁ, ତ କ'ଣ କରିପାରିବେ? 17ରେ ଯଦି ଟଙ୍କା ନ ମିଳେ, କ'ଣ 16ରେ ମିଳିବ ନା 16 ସନ୍ଧ୍ୟାରେ ମିଳିବ? ଆଉ 17 ଦିନ ଯଦି ଟଙ୍କା ଆପଣଙ୍କୁ ନ ମିଳୁଛି, ତାହେଲେ ଆଗକୁ ମିଳିବ କି ନାହିଁ? ଆଉ ଗୋଟେ କଥା ରହିଲା, ଅନେକ ମାଆମାନେ ବାହାରେ ରହି, ଯେମିତି କାଲକାଟା, ମୁମ୍ବାଇ, ଦିଲ୍ଲୀ, ବାହାରେ ରହି କିଏ କୁଆଡ଼େ କାମ କରୁଛନ୍ତି, ତ ସେମାନେ କିପରି ଆବେଦନ କରିପାରିବେ କି ନାହିଁ? ଏହିସବୁ ପ୍ରଶ୍ନର ଉତ୍ତର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚାହୁଁଛି। ନିଶ୍ଚିନ୍ତ ଭାବରେ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଯାହାକୁ 1 ଟଙ୍କା ଆସିସାରିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ପ୍ରଶ୍ନ ନମ୍ବର 1, ଯଦି ଆପଣ କେୱାଇସି କମ୍ପ୍ଲିଟ୍ କରିଛନ୍ତି ଆଉ ଆପଣଙ୍କୁ 1 ଟଙ୍କା ମେସେଜ୍ ଆସିନାହିଁ, ତ ଆପଣ କ'ଣ କରିବେ? ମୁଁ ପ୍ରଥମରୁ ମଧ୍ୟ କହିଥିଲି ଯେ ଆଧାର କାର୍ଡ଼ ଆକାଉଣ୍ଟ ନମ୍ବରରେ ଲିଙ୍କ ଥିବା ନିହାତି ଦରକାର, ନଚେତ୍ ମେସେଜ୍ କେମିତି ଆସିବ? ଯଦି ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମେସେଜ୍ ଆସିବ ନାହିଁ। ଯଦି ଲିଙ୍କ ଥାଇ ମଧ୍ୟ ମେସେଜ୍ ଆସୁନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ନିଜର ମିନି ଷ୍ଟେଟମେଣ୍ଟ, ଆପଣ ପାସବୁକ୍ଟାକୁ ଅପଡ଼େଟ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ସେଇ ଆପ୍, ସେଇ ବ୍ୟାଙ୍କର ଆପ୍ ଡାଉନଲୋଡ଼୍ କରି ତ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଆଜି 16 ତାରିଖ, ତାହେଲେ କ'ଣ ଆମକୁ 17 ତାରିଖରେ ଟଙ୍କା ମିଳିବ? ତ ମୁଁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଧୈର୍ଯ୍ୟ ଧରିବା ଆଉ ଧୈର୍ଯ୍ୟର ସହ କାମ କଲେ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। ମୁଁ ଯେପରି ଆଗରୁ କହିଥିଲି, ଯେଉଁ ମାଆମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇଛି ଆଉ ତାଙ୍କର ମଧ୍ୟ 1 ଟଙ୍କା ଆସିଛି, ଆଉ ଯେଉଁ ମାଆମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କର ବି 1 ଟଙ୍କା ଆସିଛି। ତ ଆପଣମାନେ ଯଦି ଉଚିତ ହିତାଧିକାରୀ ହୋଇଥିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆହୁରି ଅନେକ କଥା ଅଛି, ଯେମିତି 17 ପରେ ଟଙ୍କା ନ ମିଳେ ତ କ'ଣ କରିବେ? ନିହାତି ଭାବରେ ଏହି ପ୍ରଶ୍ନର ମୁଁ ଉତ୍ତର ଦେବି। 17 ପରେ ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତ ଆପଣ 17 ପରେ ଇକେୱାଇସି କରେଇ ନିଅନ୍ତୁ। ଇକେୱାଇସି କେମିତି କମ୍ପ୍ଲିଟ୍ ହେବ ନା, ଆପଣଙ୍କର ଆଖି ସ୍କାନ୍ କରାଯିବ ଆଉ ଆଙ୍ଗୁଠି ବି ସ୍କାନ୍ କରାଯିବ, ଆଉ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଆସିବ, ସେଇଟାକୁ ନେଇ ଇକେୱାଇସି କମ୍ପ୍ଲିଟ୍ କରାଯିବ। ତ ଯଦି ଆପଣଙ୍କ ଇକେୱାଇସି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଆଧାରରେ ମୋବାଇଲ ନମ୍ବରଟା ନିହାତି ଦରକାର ଲିଙ୍କଟା, ଆଉ ଆଧାର କାର୍ଡ଼ଟି ବ୍ୟାଙ୍କ ସାଥିରେ ଲିଙ୍କ ଥିବା ଦରକାର। ଏତିକି କାମ କରନ୍ତୁ, ନିହାତି ଭାବରେ ଆପଣ 17 ପରେ ଆପଣଙ୍କୁ ଟଙ୍କା ମିଳିବ। ତ 17 ପରେ ଯଦି ନ ମିଳେ, ମୁଁ ସେ ପ୍ରଶ୍ନର ଆଜି ଉତ୍ତର ଦେଉଛି। ଯଦି 17 ତାରିଖ ପରେ ଆପଣଙ୍କୁ ଟଙ୍କା ନ ମିଳେ, ଆପଣ କ'ଣ କରିବେ? ତ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ ଯେ 1 କୋଟି ମାଆମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ବୋଲିକି। ତ ଆପଣମାନେ ଏବେ ଏବେ ପର୍ଯ୍ୟନ୍ତ 55ରୁ 60 ଲକ୍ଷ ଲୋକ ଏଇ ଆପ୍ଲିକେସନ୍ ଡିପୋଜିଟ୍ କରିସାରିଲେଣି। ତ ଏଥିରୁ ଅନେକ ଲୋକଙ୍କୁ 17 ତାରିଖ ଦିନ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଯିବ, ଆଉ 17 ତାରିଖ ପରେ ଆପଣମାନଙ୍କୁ ଯେଉଁମାନେ ବାକି ରହିଲେ, ସେମାନଙ୍କୁ ମିଳିବ। ତ ଏଇ ଯେଉଁ ଇକେୱାଇସି କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। ଆଉ ଯେଉଁ ମାଆ ମାନେ ବାହାରେ ରହୁଛନ୍ତି, କିଏ ଦିଲ୍ଲୀ, ମୁମ୍ବାଇ, କାଲକାଟା, ତ ଏଇଭଳିଆ ଜାଗାରେ ଏଇଭଳିଆ ବାହାରେ ଯାଇକି କାମ କରୁଛନ୍ତି, ତ ସେମାନଙ୍କୁ କେମିତି ଟଙ୍କା ମିଳିବ? ଆଜ୍ଞା, ଗୋଟେ କଥା କହି ରଖୁଛି, କିଛି ଚିନ୍ତା କରିବାର ନାହିଁ। କାହିଁକି ନା ଯେପରି ମୁଁ କହିଥିଲି, ସେମାନେ ଯେବେ ବି ଆସିଲେ ମଧ୍ୟ ଏଇ ଆପ୍ଲିକେସନ୍, ଏଇ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। କାରଣ ସରକାର କହିଛନ୍ତି ଯେ ଶେଷ ହିତାଧିକାରୀ ନ ପାଇଲା ଯାଏଁ ସୁଭଦ୍ରା ଯୋଜନା ଆପ୍ଲାଏ ଡେଟ୍ ଲାଷ୍ଟ ହେବ ନାହିଁ। ଓଡ଼ିଶାରେ ଯଦି ଆପଣ ଓଡ଼ିଶାକୁ ଆସିକି ତାହେଲେ ଆପଣ ଯଦି ଆପ୍ଲାଏ କଲେ, ତ ଆପଣ ଯେବେ ବି ଆସିବେ, ତ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।